ଓଡ଼ିଶାର ଏହି ପବିତ୍ର ଭୂମିରେ ଜନ୍ମ ନେଇଛି ଅନେକ ପରମ୍ପରା, ଅନେକ ସଂସ୍କୃତି। ସେହି ପରମ୍ପରାମାନଙ୍କ ମଧ୍ୟରେ ଏକ ସରଳ କିନ୍ତୁ ଅସାଧାରଣ ପରିଚୟ ହେଉଛି ପଖାଳ। ପଖାଳ କେବଳ ଏକ ଖାଦ୍ୟ ନୁହେଁ, ଏହା ହେଉଛି ଓଡ଼ିଆ ପରମ୍ପରା, ଆତ୍ମୀୟତା ଓ ସରଳ ଜୀବନଶୈଳୀର ପ୍ରତୀକ। ଗାଁରୁ ସହର ପର୍ଯ୍ୟନ୍ତ, ଗରିବରୁ ଧନୀ ପର୍ଯ୍ୟନ୍ତ ପଖାଳ ସବୁଠି ସମାନ ଭାବରେ ପ୍ରିୟ। ଗାଁ ବିଲ ହିଡ଼ରୁ ଆରମ୍ଭ କରି ପଞ୍ଚତାରକା ହୋଟେଲ ପର୍ଯ୍ୟନ୍ତ ସବୁଠି ରହିଛି ପଖାଳର ଚାହିଦା। ଆମେ ସେହି ମାଟିର ସନ୍ତାନ, ଯେଉଁଠି ମୁଠେ ପଖାଳରେ ଆତ୍ମା ତୃପ୍ତ ହୋଇଯାଏ। ଦହି ପଖାଳ ହେଉ ଅବା ଛୁଙ୍କ ପଖାଳ, ବାସି ପଖାଳ ହେଉ ଅବା ଚାଇଁ ପଖାଳ, ପଖାଳ ସାଙ୍ଗକୁ କଂସାଏ ତୋରାଣି, ଆଃ, ଆତ୍ମା ପୂରା ଶାନ୍ତି। ପଖାଳ ସହିତ ପ୍ରତିଟି ପସରା କହେ ନିଆରା କାହାଣୀ। କଥାରେ ଅଛି, ଝୁରି ହେଉଛି ଦିନକାଳ, ମନ ଖୋଜୁଛି ସେକାଳ ପଖାଳ। ବିଶ୍ୱର ସବୁଠାରୁ ବଡ଼ ରୋଷେଇଶାଳ ଶ୍ରୀମନ୍ଦିରରେ ମଧ୍ୟ ଜଗତର ନାଥଙ୍କୁ ପଖାଳ ଭୋଗ ଲାଗି ହୁଏ। ଯେଉଁ ଖାଦ୍ୟ ଜଗନ୍ନାଥଙ୍କ ପ୍ରିୟ, ସେ ପଖାଳ ଓଡ଼ିଆଙ୍କର ଅନନ୍ୟ ପରିଚୟ ଆଜି ବିଶ୍ୱର ସୁପରଫୁଡ୍ ଭାବେ ପରିଚିତ ହେଉଛି। ଏହି ଫର୍ମେଣ୍ଟେଡ୍ ଫୁଡ୍‌ରେ ଥିବା ନ୍ୟାଚୁରାଲ୍ ପ୍ରୋବାୟୋଟିକ୍ସ ଆମ ପାଚନତନ୍ତ୍ର ପାଇଁ ବହୁତ ଉପକାରୀ। ଫର୍ମେଣ୍ଟେସନ୍ ପ୍ରକ୍ରିୟାରେ ଉତ୍ପନ୍ନ ହେଉଥିବା ଲାକ୍ଟୋବାସିଲସ୍ ପରି ଉପକାରୀ ବ୍ୟାକ୍ଟେରିଆ ଗଟ୍ ମାଇକ୍ରୋବିୟମକୁ ସନ୍ତୁଳିତ ରଖି ପାଚନକୁ ସହଜ କରେ ଓ ଗଟ୍ ହେଲ୍ଥକୁ ସୁଦୃଢ଼ କରେ। ପଖାଳ ଶରୀରର ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ ରଖି ଜଳଶୂନ୍ୟତା କମାଇଥାଏ। ପଖାଳ ଓ ଏହା ସାଥିରେ ଖିଆଯାଉଥିବା ଭଜା ବଡ଼ି, ଆଳୁ ଭର୍ତ୍ତା, ଶାଗ ଭଜା, ମାଛ ଭଜା ଭଳି ପାରମ୍ପରିକ ତଥା ସନ୍ତୁଳିତ ଖାଦ୍ୟରେ ଥିବା vitamin B complex, iron, calcium, magnesium ଓ ପୋଟାସିୟମ୍ ଶରୀରକୁ ଶକ୍ତି ଓ ପୋଷଣ ଦେଇଥାଏ। ପଖାଳ ଶରୀରର ବଡି ଟେମ୍ପରେଚର ରେଗୁଲେସନରେ ସାହାଯ୍ୟ କରି ଗ୍ରୀଷ୍ମକାଳରେ ଶରୀରକୁ ଶୀତଳ ରଖେ। ଏହା low fat, easily digestible and high hydration food, ଯାହା କୃଷକ, ଶ୍ରମିକ ଓ ଦିନଭରି କାମ କରୁଥିବା ଲୋକଙ୍କ ପାଇଁ ଆଦର୍ଶ ଖାଦ୍ୟ। ଆଜି ପଖାଳ କେବଳ ଓଡ଼ିଶାରେ ସୀମିତ ନୁହେଁ, ଏହାର ପରିଚୟ ବିଦେଶରେ ମଧ୍ୟ ପରିବ୍ୟାପ୍ତ। ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ ପରି ଦେଶରେ ଓଡ଼ିଆ ସମୁଦାୟ ମିଳିତ ଭାବେ ପଖାଳ ଭୋଜନ ଆୟୋଜନ କରି ଓଡ଼ିଆ ପରମ୍ପରାକୁ ବିଶ୍ୱ ମଞ୍ଚରେ ପରିଚିତ କରାଉଛନ୍ତି। ଆନ୍ତର୍ଜାତୀୟ ମଞ୍ଚରେ ଫର୍ମେଣ୍ଟେଡ୍ ରାଇସ୍ କ୍ୟୁଜିନ୍ ଭାବେ ଏହାକୁ ଆଗ୍ରହର ସହ ଦେଖାଯାଉଛି। ଜାପାନର କୋଜି ରାଇସ୍, କୋରିଆର କିମ୍ଚି ରାଇସ୍ ସୁପ୍ ଏବଂ ଦକ୍ଷିଣ ପୂର୍ବ ଏସିଆର ଫର୍ମେଣ୍ଟେଡ୍ ରାଇସ୍ ଡିଶେସ୍ ସହ ପଖାଳର ସମାନତା ନେଇ ବିଶ୍ୱ ଖାଦ୍ୟ ଗବେଷକମାନେ ଅଧ୍ୟୟନ କରୁଛନ୍ତି। ବିଶ୍ୱର ବିଭିନ୍ନ ସହରରେ ଓଡ଼ିଆ ପ୍ରବାସୀ ସମୁଦାୟ ପଖାଳ ଦିବସ ସେଲିବ୍ରେସନ୍ସ ଆୟୋଜନ କରି ଏହାକୁ ଗ୍ଲୋବାଲ ଫୁଡ୍ କଲଚରରେ ପରିଚିତ କରାଉଛନ୍ତି। ଆଜି ପଖାଳ ଦିବସ। ପରମ୍ପରାକୁ ବଞ୍ଚାଇବା ସହ ଆମ ମାଟିର ଅମୃତକୁ ଆଦରି ନେଇ କଂସାଏ ପଖାଳ ନିଜେ ଖାଇବା ଆଉ ଅନ୍ୟକୁ ଖୁଆଇବା। ଓଡ଼ିଆ ଅସ୍ମିତାର ଗୌରବମୟ ଅଧ୍ୟାୟରେ ପଖାଳ ଖାଇ ଓଡ଼ିଆ ହେବାର ଗର୍ବକୁ ବିଶ୍ୱରେ ପହଞ୍ଚାଇବା। ମୁଠେ ପଖାଳରେ ତୃପ୍ତ ହୁଏ ଆତ୍ମା, ଓଡ଼ିଆ ମାଟିର ଏ ଅମୃତ ଗାରିମା।